ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ଧାରାବାହିକର ଏହି ନୂଆ ଏପିସୋଡ ରେ ଆପଣ ମାନେ ଦେଖିବାକୁ ପାଇବେ କି ସାମନା କୁ ଆସିଲା ଜାନକୀ ସତ। ଆପଣ ମାନେ ଦେଖିବାକୁ ପାଇବେ କାମିନୀ ଜେଜେମା ଜାଣିବାକୁ ପାଇଲେ କି ଯଶୋଦା ହେଉଛନ୍ତି ପ୍ରକୃତରେ ଜାନକୀ ବୋଲି, ଆଉ ଚିକ୍କି ହେଉଛନ୍ତି ଏ ଘର ଝିଅ ସିଆ। ଆଉ ଆପଣ ମାନେ ଦେଖିବାକୁ ପାଇବେ ଆଜି ଯେତେବେଳେ ଅଧା ରାତିରେ ଯଶୋଦା ଦେବୀ ରାମ ଆଉ ଚିକ୍କିଙ୍କୁ ହଲରେ ବସି ଗୋଟେ ଲୋରୀ ଗୀତ ଗାଇ ଶୁଣାଉଥିବେ, ଆଉ ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ଏ ଗୀତ କେବଳ ଜାନକୀ ହିଁ ଗାଉଥିଲେ ତାଙ୍କ ମାଁ ପାଇଁ। ଆଉ କାମିନୀ ଜେଜେମା ଯେତେବେଳେ ଆଉ ଜେଜେବାପା ଦେଖୁଛନ୍ତି କି ଯଶୋଦା ଦେବୀ ଏ ଗୀତ ଗାଇ ରାମ ଆଉ ଚିକ୍କିଙ୍କୁ ଶୁଆଇ ଦେଉଛନ୍ତି, ଆଉ ଜେଜେମା କହିବେ ये तो ମୋ ଜାନକୀ, ଏ ଗୀତ କେବଳ ମୋ ଜାନକୀ ମୋ ପାଇଁ ଗାଉଥିଲା, ଏ ଭଏସ ତ ମୋ ଜାନକୀ ପରି, ଏ ସବୁ କୌନ ହୋଚୀ, ଏ ଜିଯ କୌନ ସତ୍ଯ ମୋ ଜାନକୀ। ଆଉ ତାପା ଜେଜେବାପା କହିବେ ହମେं କୋଉଠୀ ନା କୋଉଠୀ ଭୂଲ କରୁଛେ, ଏ ଜିଯ ହମୋ ଜାନକୀ ହୈ ଥୀ ବୋ ଆଉ ଚିକ୍କୀ ହମୋ ସିଯା ହୈ ଥୀ ବୋ। ତ ଦର୍ଶକ ବନ୍ଧୁ ଆପନେ ମାନେଂ କୋ କୌନ ଲାଗୂ ଜେଜେମା ସବୁ ସତ୍ଯ କଥା କୋ ଜାନୀ ପାଜିବେ ନା ରୋହିଯାସୀ ପୂର୍ଣୀ ସବୁ କିଛୀ ଗଡବଡ କରେଗେ। ଆପନୋं କୌନ ଲାଗୂ କମେଂଟ ବକ୍ସ ନିଶ୍ଚନ ଜନାନତେ।